ମୁଁ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ମଜାଦାର ଭିଡ଼ିଓ। ଆଜିର ପ୍ରଶ୍ନଟି ହେଉଛି ଯେକୌଣସି ସଂଖ୍ୟାରୁ ଆରମ୍ଭ କରି ଲଗାତାର 10ଟି ସଂଖ୍ୟାକୁ ଆପଣ ମିଶାଇବେ ଏବଂ ମିଶାଣ ଫଳ ଆପଣ ପାଇବେ ମାତ୍ର 1 ସେକେଣ୍ଡରେ। ଦେଖନ୍ତୁ ଏଠି 50ରୁ 59 ପର୍ଯ୍ୟନ୍ତ ଆମକୁ କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ସୂତ୍ରଟି ହେଉଛି ଏହାର କ'ଣ? ମିଶା 4 ବସା 5। ଦେଖନ୍ତୁ ଏଠି 4 ମିଶାଇବେ, ଆପଣ ପାଇଲେ 54, ସାଇଡ଼ରେ 5 ବସାଇଦେବେ, ହେଇଗଲା ଆପଣଙ୍କ ଆନ୍ସର। ଦେଖନ୍ତୁ ଏଠି ପ୍ରଥମ ସଂଖ୍ୟା 70, ଆପଣ 4 ମିଶାଇବେ ପାଇଯିବେ 74, ସାଇଡ଼ରେ 5 ବସାଇଦେବେ, ହେଇଗଲା ଆପଣଙ୍କ ଆନ୍ସର। ଦେଖନ୍ତୁ ପ୍ରଥମ ସଂଖ୍ୟା ଏଠି 80, ଏଠି 4 ମିଶାଇଦେବେ ପାଇବେ 84, ସାଇଡ଼ରେ 5 ବସାଇଦେବେ, ହେଇଗଲା ଆପଣଙ୍କ ଆନ୍ସର। ମୁଁ ଦେଉଛି ଆପଣଙ୍କୁ ପ୍ରତିଶ୍ରୁତି, ଗଣିତ ହେବ ଆପଣଙ୍କ ପାଇଁ ଅତି ସହଜ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ଟେ କରିବାକୁ କେବେ ଭୁଲିବେନି ଏବଂ ହଁ, ନିଜ ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ କେବେ ଭୁଲିବେନି।